ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷୀୟ ମୃତ୍ୟୁ ସମୟରେ ଚାରିଗୋଟି ମୁଖ୍ୟତଃ ଅଦ୍ଭୁତ ଘଟଣାଗୁଡ଼ିକ ବିଷୟରେ ଆମମାନେ ଆଜି ଆଲୋଚନା କରିବା। ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର 27 ପର୍ବର 45 ପଦରେ ଲେଖାଯାଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷୀୟ ମୃତ୍ୟୁ ହେବା ସମୟରେ ଏକ ଅନ୍ଧକାର ଘଟିଯାଇଥିଲା। ଏଠାରେ ପ୍ରକାର ଲେଖା ଅଛି, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଥିଲା। ଆମମାନେ ଦେଖିପାରୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷୀୟ ମୃତ୍ୟୁ ସମୟରେ ଅନ୍ଧକାର ଘଟିଥିଲା। ଲେଖାଯାଇଛି ମାର୍କ ପୁସ୍ତକ 15 ପର୍ବ 25 ପଦରେ, ଦିନ 9 ଘଣ୍ଟା ସମୟରେ ସେମାନେ ଅର୍ଥ ଶତ୍ରୁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇଥିଲେ। ଏବଂ ଏହି ଯେଉଁ 45 ପଦରେ ଦେଖିପାରୁଛୁ, 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶରେ ଅନ୍ଧକାର ହୋଇଥିଲା। ଏହି ବିଷୟରେ ଭବିଷ୍ୟତ ବକ୍ତା ଆମୋସ ଭାବବାଣୀ କରିଥିଲେ। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 8 ପର୍ବ 9 ପଦ, ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ହସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା। ଏହା ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଭବିଷ୍ୟତବାଣୀ କରାଯାଇଥିଲା ଯେ ପରମେଶ୍ୱର ନିର୍ମଳ ଦିନରେ ଅନ୍ଧକାରମୟ କରିବେ। ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷାର୍ପିତ ଦିନକୁ ବୁଝାଏ। ମୋ ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ କହେ ଯେ ଯେତେବେଳେ ଯାତ୍ରା ପୁସ୍ତକ 10 ପର୍ବ 21 ଏବଂ 22 ପଦରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ମିଶ୍ର ଦେଶରେ ଅନ୍ଧକାରମୟ କରିବା, କାରଣ ପ୍ରଭୁ ଏକ ଭୟଙ୍କର ଦିନ ଯେତେବେଳେ ଆସେ, ପ୍ରଭୁଙ୍କର ଦିନ ଯେତେବେଳେ ଆସେ, ସେତେବେଳେ ପ୍ରଭୁ ଅନ୍ଧକାରମୟ କରିଥାନ୍ତି। ମୋ ପ୍ରିୟମାନେ, ଆମମାନେ ଦେଖିପାରୁଛୁ ପ୍ରଭୁ ଯୀଶୁ ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ସେ ବହନ କରି କାଲବରି କ୍ରୁଶକୁ ନେଇକି ଗଲେ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି, କପାଳ ସ୍ଥଳ ନାମକ ଏକ ସ୍ଥାନ, ଏଭ୍ରି ଭାଷାରେ ଗୋଲଗଥା, ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୃଷାର୍ପିତ କରାଗଲା। ସେହି ସ୍ଥାନ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଥିଲା। ଗାଲାତି ପୁସ୍ତକ 3 ପର୍ବ 13 ପଦ ଅନୁସାରେ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସମସ୍ତ ପାପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବର୍ତ୍ତେଇଲେ, ଯେପରି ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରେଇବେ। ତେଣୁକରି ଲେଖାଯାଇଛି, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ବିଜାତିମାନଙ୍କ ଉପରେ ବର୍ତ୍ତେ। ଦ୍ୱିତୀୟ କରନ୍ତିୟ 5 ପର୍ବ 21 ପଦରେ ଲେଖାହୋଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ କୌଣସି ପାପର ଲେଶ ମାତ୍ର ନଥିଲା। ଆମ୍ଭମାନଙ୍କର ପାପ ସ୍ୱରୂପ ସେ ହେଲେ, ଆମ୍ଭମାନଙ୍କର ପାପ ତାଙ୍କ ଉପରେ ବର୍ତ୍ତିଲା, ପରମେଶ୍ୱର ଆମ୍ଭମାନଙ୍କର ପାପ ତାହାଙ୍କ ଉପରେ ବର୍ତ୍ତେଇଲେ। ମୋ ପ୍ରିୟମାନେ, ତେଣୁକରି ପ୍ରଥମ ପିତର 2 ପର୍ବ 24 ପଦରେ ଲେଖାଯାଇଛି, ସେ ଅର୍ଥ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ଭାର ବହନ କଲେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ପାପ ବର୍ତ୍ତିଲା, ଆମ୍ଭମାନଙ୍କର ପାପ ବର୍ତ୍ତିଲା, ସେତେବେଳେ ଦେଶଯାକ ଅନ୍ଧକାରମୟ ହେଲା। ଦ୍ୱିତୀୟ ଅଦ୍ଭୁତ ଲକ୍ଷଣ କ'ଣ ହେଲା, ତାହା ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ସେହି 27 ପର୍ବର 51 ପଦରେ ଆମେ ଦେଖିବା ପାଇଁ ପାଇପାରୁଛୁ। ଜେରୁସାଲମରେ ଯେଉଁ ବିଚ୍ଛେଦ ବସ୍ତ୍ର ଥିଲା, ତାହା ଉପରୁ ତଳ ପର୍ଯ୍ୟନ୍ତ 2 ଖଣ୍ଡ ହେଲା। 51 ପଦରେ ପ୍ରକାର ଲେଖା ଅଛି, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି 2 ଖଣ୍ଡ ହେଲା। ପୁରାତନ ନିୟମରେ ପରମେଶ୍ୱର ମୋଶାଙ୍କୁ କହିଲେ, ମୋଶା, ଆମ୍ଭେ ଯେଉଁ ତୁମ ପାଇଁ ବିଧି ରଖିଛୁ, ପ୍ରାଙ୍ଗଣ, ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ, ତୁମ ଭାଇ ହାରଣଙ୍କୁ କହିବ ସେ ସବୁବେଳେ ମହାପବିତ୍ର ସ୍ଥାନକୁ ନ ଯାଉ, ଯଦି ସେ ବାରମ୍ବାର ମହାପବିତ୍ର ସ୍ଥାନକୁ ଯିବ ତାହେଲେ ସେ ମୃତବରଣ କରିବ। ପୁରାତନ ନିୟମରେ ଲୋକମାନେ ଭୟର ସହିତ, ଖମ୍ପର ସହିତ
ମହାଯାଜକ ଥରେ ମହାପବିତ୍ର ସ୍ଥାନକୁ ପ୍ରବେଶ କରୁଥିଲେ। ଏହି ସ୍ଥାନରେ ଆମେ ଦେଖିବା ପାଇଁ ପାଇପାରୁଛୁ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷାର୍ପିତ ହେଲେ ଦ୍ୱିତୀୟ ଅଦ୍ଭୁତ ଘଟଣା ଘଟିଲା। ଜେରୁସାଲମରେ ଥିବା ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହୋଇ ଚିରିଲା। ଏଫିସି ପୁସ୍ତକ 2:14 ଲେଖାଯାଇଅଛି, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟଙ୍କୁ ଏକ କରିଅଛନ୍ତି। ଯେଉଁଟାକି ଶତ୍ରୁତା ସ୍ୱରୂପ ବିଚ୍ଛେଦ ପ୍ରାଚୀର ଥିଲା ମୋ ପ୍ରିୟମାନେ, ଆମ୍ଭେମାନେ ମହାପବିତ୍ର ସ୍ଥାନକୁ ଯାଇପାରୁନଥିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ସେ ବିଚ୍ଛେଦ ପ୍ରାଚୀର ଦୁଇ ଭଗ୍ନ ହେଲା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି ଏଭ୍ରି ପୁସ୍ତକ 9:12, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ କୃଷାର୍ପିତ ହେଲେ ଆପଣାର ରକ୍ତ ଘେନିଲେ, ଆଉ ରକ୍ତ ନିଜ ସହିତରେ ନେଇ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ ଏବଂ ସେ ମୁକ୍ତିକୁ ସାଧନ କରିଅଛନ୍ତି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି ଏଭ୍ରି ପୁସ୍ତକ 10:14, ଆମମାନେ ଏଇ ଜାଗାରେ ଦେଖିବା ପାଇଁ ପାଇପାରୁଛୁ 19:20, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ବିଚ୍ଛେଦ ବସ୍ତ୍ରର ସେପଟକୁ ମହାପବିତ୍ର ସ୍ଥାନକୁ ଯିବା ପାଇଁ ଆମ୍ଭମାନେ ସକ୍ଷମ ନଥିଲୁ, ଆମ୍ଭମାନଙ୍କ ପାଇଁ ଅନୁମତି ନଥିଲା, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷାର୍ପିତ ହୋଇ ଏକ ନୂତନ ପଥ ପ୍ରସ୍ତୁତ କରିଅଛନ୍ତି। ଏପରି ଚିଠାର ଲେଖକ ସେ କହୁଛନ୍ତି ଏକ ନୂତନ ପଥ ସେ ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି ଓ ଜୀବନଦାୟକ ପଥ ସେ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। 20 ପ୍ରକାର ଲେଖା ଅଛି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ ଆମ୍ଭମାନଙ୍କ ପାଖରେ ଏକ ସାହସ ପ୍ରଭୁ ଦେଇଛନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଏକ ସାହସ ଦେଇଛନ୍ତି ମହାପବିତ୍ର ସ୍ଥାନକୁ ଆମ୍ମାନେ ଯାଇପାରିବା। ଜଣେ ବିଶ୍ୱାସୀ ମହାପବିତ୍ର ସ୍ଥାନକୁ ଯାଇପାରିବ, ପରମେଶ୍ୱରଙ୍କ ନିକଟରେ ନିଜର ନିବେଦନ, ନିଜର ପ୍ରାର୍ଥନା ସେ ସମର୍ପଣ କରିପାରିବ। ପ୍ରାର୍ଥନା ରୂପ ନୈବେଦ୍ୟ, ପ୍ରଶଂସା ରୂପ ନୈବେଦ୍ୟ ପରମେଶ୍ୱରଙ୍କ ନିକଟକୁ ନେଇପାରିବ। ମୋ ପ୍ରିୟମାନେ, ଦ୍ୱିତୀୟ ଅଦ୍ଭୁତ ଘଟଣା ଘଟିଥିଲା ଜେରୁସାଲମରେ ଥିବା ବିଚ୍ଛେଦ ପ୍ରାଚୀର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହୋଇକି ଚିରିଗଲା। ତୃତୀୟ ଅଦ୍ଭୁତ ଘଟଣା ସେଇ ମାଥିଓ ଲିଖିତ ମଙ୍ଗଳ ସୁସମାଚାର 27 ଆମେ ଦେଖିପାରୁଛୁ 51 ପ୍ରଭୁ ଯୀଶୁ କହୁଅଛ ଯେତେବେଳେ କୃଷାର୍ପିତ ହେଉଛନ୍ତି ସେହି ସମୟରେ ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ତୃତୀୟ ଅଦ୍ଭୁତ ଲକ୍ଷଣ ଆମେ ଦେଖିବା ପାଇଁ ପାଉଛୁ, ଭୂମିକମ୍ପ ହେଲା ଏବଂ ଶୈଳ ସବୁ ବିଦୀର୍ଣ୍ଣ ହେଲା, ଗୁଣ୍ଡ ହେଲା। ମୋ ପ୍ରିୟମାନେ, ଯେତେବେଳେ ପରମେଶ୍ୱର ମଶାଙ୍କ ସହିତ ସିନହେ ପର୍ବତରେ ସାକ୍ଷାତ କରିବା ପାଇଁ ଆସୁଛନ୍ତି ସେହି ସମୟରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯାତ୍ରା ପୁସ୍ତକ 19:18 ଲେଖାଯାଇଅଛି, ଯେତେବେଳେ ପ୍ରଭୁ ମଶାଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି ସେହି ସମୟରେ ଆଶ୍ଚର୍ଯ୍ୟ ଘଟଣା ଆମେ ଦେଖିବା ପାଇଁ ପାଉଛୁ। ଏଠାରେ ପ୍ରକାର ଲେଖା ଅଛି, ସେତେବେଳେ ସିନହେ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହାନରେ ତହିଁ ଉପରେ ଆରୋହଣ କଲେ, ତହିଁର ଭାଟିରେ ଧୂମ ପରି ତହିଁରୁ ଧୂମ ଉଠିଲା, ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା। ପରମେଶ୍ୱର ଯେତେବେଳେ ତାଙ୍କର ଲୋକମାନଙ୍କୁ କଥା ହୁଅନ୍ତି, ପ୍ରଭୁଙ୍କର ଉପସ୍ଥିତି ଯେତେବେଳେ ଆସିଥାଏ, ପ୍ରଭୁଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟ ଯେତେବେଳେ ହେଇଥାଏ ମୋ ପ୍ରିୟମାନେ, ସେତେବେଳେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିଥାଏ। ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ଯେତେବେଳେ କୃଷାର୍ପିତ ହେଉଛନ୍ତି ସେହି ସମୟରେ ଭୂମିକମ୍ପ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା। ଶେଷ ଏବଂ ଚତୁର୍ଥ ଅଦ୍ଭୁତ ଲକ୍ଷଣ କ'ଣ ଦେଖାଗଲା,
ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ସେହି 27 ପର୍ବର 52 ପଦରେ ଲେଖାଯାଇଛି, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କର ଶରୀର ଉତ୍ଥାପିତ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ କୃଷାର୍ପିତ ହେଉଛନ୍ତି, କୃଷରେ ହତ ହେଉଛନ୍ତି, ସେହି ସମୟରେ ସମାଧି ଗୁଡ଼ିକ, ପୁରାତନ ନିୟମର ସାଧୁମାନଙ୍କର ସମାଧି ଗୁଡ଼ିକ ଉନ୍ମୁକ୍ତ ହେଲା ଏବଂ ପୁରାତନ ନିୟମର ସାଧୁମାନେ ପୁନରୁତ୍ଥିତ ହେଲେ, ଉତ୍ଥାପିତ ହେଲେ। ଆମେ ଦେଖିପାରୁଛୁ ମୋ ପ୍ରିୟମାନେ, ଏହା ଆମମାନଙ୍କୁ ପ୍ରଦର୍ଶନ କରୁଅଛି, ଏହା ଆମମାନଙ୍କୁ ଦେଖାଉଅଛି ଯେ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି। ମୃତ୍ୟୁ ମନୁଷ୍ୟ ଜୀବନରେ ବର୍ଷ ବର୍ଷ ରାଜତ୍ୱ କରିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷାର୍ପିତ ହୋଇ କୃଷୀୟ ମୃତ୍ୟୁକୁ ଆସ୍ପାଦନ କରି ସେ ମୃତ୍ୟୁକୁ ଜୟ କରିଅଛନ୍ତି। ସେଥିପାଇଁ କରନ୍ତିୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କୃଷରେ କୃଷାର୍ପିତ ହୋଇ ସେ ଜୟ କରିଅଛନ୍ତି। ଏ ଯେଉଁ ପୁରାତନ ନିୟମର ସାଧୁମାନେ ପୁନରୁତ୍ଥିତ ହେବାର ପ୍ରଦର୍ଶନ କରୁଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଅଛନ୍ତି। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି ମୋ ପ୍ରିୟମାନେ, ପ୍ରଥମ ଥେସଲୋନିକ 4:16, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରି ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ମୋ ପ୍ରିୟମାନେ, ଆମମାନେ ଦେଖିବା ପାଇଁ ପାରୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ସମାଧିସ୍ଥ ହୋଇନାହାନ୍ତି, ସେ ପ୍ରଥମ ଫଳ ସ୍ୱରୂପ 3 ଦିନ ଉତ୍ତାରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଛନ୍ତି। ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷାର୍ପିତର ଦିନ। ଆମମାନେ ସମସ୍ତେ ଏହି ଦିନକୁ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର ନାମରେ ସ୍ମରଣ କରୁଅଛୁ। ରବିବାର ଦିନ ଆମମାନଙ୍କ ପାଇଁ ଏକ ଏପ୍ରକାର ମନେ ପକାଇବାର ଦିନ, ଏପ୍ରକାର ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଶୂନ୍ୟ କବର କରି ନିଜ ସଶରୀରରେ ପୁନରୁତ୍ଥିତ ହୋଇଥିଲେ। ଲେଖାଯାଇଅଛି ଯେ ପ୍ରଭୁଙ୍କର ଦୂତଙ୍କର ସ୍ୱର ଦ୍ୱାରା ଆମେମାନେ ଯେତେଜଣ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛୁ, ସମସ୍ତେ ପୁନରୁତ୍ଥିତ ହେବା, ସମସ୍ତେ ପ୍ରଥମରେ ଉଠିବା। ମୋ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦେଉଅଛି, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଭରସା ଦେଉଅଛି ଯେ ଆମ୍ଭେମାନେ ମୃତ ହୋଇ ସବୁଦିନ ପାଇଁ ସମାଧିସ୍ଥ ହେବା ନାହିଁ। ଯେଉଁମାନେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ଆମମାନେ ପୁନରୁତ୍ଥିତ ହେବା। ପ୍ରଥମ କରନ୍ତିୟ 15:20-22 ପଦରେ ଲେଖାଯାଇଅଛି, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। କିନ୍ତୁ ପ୍ରତ୍ୟେକ ଜଣ ଆପଣାପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପେ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ତାହାଙ୍କର ଆଶ୍ରିତମାନେ। ପ୍ରଭୁ ଯୀଶୁ ପ୍ରଥମ ଫଳ ସ୍ୱରୂପେ ପୁନରୁତ୍ଥିତ ହେଲେ, ଆମ୍ଭେମାନେ ମଧ୍ୟ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରୁଅଛୁ, ଯେଉଁମାନେ ତାହାଙ୍କୁ ଗ୍ରହଣ କରିଅଛୁ, ତାହାଙ୍କର ଆଗମନରେ ଆମ୍ଭେମାନେ ମଧ୍ୟ ପୁନରୁତ୍ଥିତ ହେବା। ମୋ ପ୍ରିୟମାନେ, ଏହା ହେଉଛି ଆମମାନଙ୍କର ସମସ୍ତ ବିଶ୍ୱାସୀମାନଙ୍କ ପାଇଁ ଏକ ଆଶା ଅଟେ। ସଂକ୍ଷିପ୍ତ ଭାବରେ ପୁନର୍ବାର ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷୀୟ ମୃତ୍ୟୁ ସମୟରେ ମୁଖ୍ୟତଃ 4 ଘଟଣାଗୁଡ଼ିକ ଘଟିଥିଲା। ସେହି ସମୟରେ ପ୍ରଥମ ଘଟଣା ହେଇଥିଲା, ସମଗ୍ର ଅନ୍ଧକାର ଘଟିଥିଲା।
দ্বিতীয় ঘটনা হয়েছিল মন্দিরে থাকা বিচ্ছেদ বস্ত্র উপরু তল পর্যন্ত দ্বিখণ্ড হয়ে চিরি যাই। তৃতীয় অদ্ভুত লক্ষণ দেখা যাই ঘটনা ঘটিছিল ভূমিকম্প হয়েছিল এবং শৈল সবু বিদীর্ণ হয়েছিল। চতুর্থ অদ্ভুত ঘটনা ঘটিছিল সমাধি উন্মুক্ত হয়েছিল এবং পুরাতন নিয়মর সাধু মানে উত্থাপিত হয়েছিলেন প্রার্থনা করিবা। প্রিয় প্রভু আমি তোমারি ধন্যবাদ করুছু এই শুভ শুক্রবার আমানকু মনে পকাইবা পাই এক অনুগ্রহ তুমি করিছো বলে ধন্যবাদ করুছু। তোমারি কৃষিয় কৃষার্পিত দিন অনেক অদ্ভুত এবং আশ্চর্য কর্মগুলো ঘটিছিলা প্রভু। মাথিউ যে অদ্ভুত আশ্চর্য ঘটনাগুলো লেখিছেন তাহা মানে সংক্ষিপ্ত ভাবে আলোচনা করিছু। এ বাক্য দ্বারা আমার প্রত্যেকঙ্কু আশীর্বাদ কর। যীশুঙ্ক নামরে প্রার্থনা মাগুছ আমেন।